फिर भी ସେ ମତେ ଛାଡ଼ିଲାନି। ମୋ ହାତ, ଗୋଡ଼, ମୁଣ୍ଡ, ଜାଗା ଅଜାଗା ଯୋଉଠିକି ପାରିଲା ସେଠିକି ପିଟି ଦେଇଗଲା। ଯୁବତୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ, ଗୋଡ଼ ହାତ ଧରି ନେହୁରା ହେଲେ, ହେଲେ ଛାଡ଼ିଲେନି ମହିଳା। ଡ୍ରେସରେ ପରିସ୍ରା କରିଦେଲେ, କିନ୍ତୁ ଯୁବତୀଙ୍କୁ ଗୋଡ଼ାଇ ଗୋଡ଼ାଇ ଏମିତି ପିଟିଲେ ଯେ ଏବେ ଯୁବତୀଙ୍କର ଅବସ୍ଥା ଏଭଳି ହୋଇଯାଇଛି। ହଁ ଆଜ୍ଞା, ମନ୍ଦିରକୁ ଯାଇଥିଲେ ଯୁବତୀ। ହଠାତ୍ ଯୁବତୀଙ୍କୁ ଦେଖି ଘୋଷାଡ଼ି ନେଇ ପିଟି ଚାଲିଲେ ମହିଳା। ଯେତେ ନେହୁରା ହୋଇ ଗୋଡ଼ ହାତ ଧରି ଆକୁତି ମିନତି ହେବା ପରେ ମଧ୍ୟ ମାରି ଚାଲିଲେ। ଏମିତି ପିଟିଲେ ଯେ ଯୁବତୀ ଜଣକ ଡ୍ରେସରେ ପରିସ୍ରା ବି କରିଦେଇଥିଲେ। ହେଲେ ଏହାପରେ ତିନୋଟି ବେତରେ ଗୋଡ଼, ହାତ, ଜାଗା ଅଜାଗାକୁ ଗୁଡ଼ାଇ ତୁଡ଼ାଇ ପିଟିଲେ ମହିଳା। ରାଗ ରଖି ଯୁବତୀଙ୍କୁ ଏଭଳି ପିଟିଛନ୍ତି ମହିଳା, ଯାହାଫଳରେ ଏବେ ଯୁବତୀଙ୍କର ଅବସ୍ଥା ଏଭଳି ହୋଇଯାଇଛି। ଆମ ଗାଁରେ ଯାହାକୁ କାଳିଶୀ ଲାଗେ, ତା ନାଁ ଗୌରୀ ଜେନା। ସେ 6 ମାସ ତଳେ ଆମ ଧାନ କିଆରୁ ମାଛ ଧରୁଥିଲେ। ଧାନକୁ ନଷ୍ଟ କରିଦେଇଥିଲେ ଚକୁଡ଼ି ଚାକୁଡ଼ିକି। ମୁଁ ସେଠି ଯାଇକି ଦେଖିକି ତାଙ୍କୁ ପ୍ରତିରୋଧ କରିଥିଲି କି ମାଛ ଧର ନାହିଁ ବୋଲି। ଏମିତି କହିବା ଦ୍ୱାରା ସେ ମୋତେ ଖରାପ ଭାଷାରେ ବହୁତ ଗାଳିଗୁଲଜ କଲା। ଗାଳିଗୁଲଜ କଲା ପରେ ମୋତେ କହିଲେ କି ତୁ ଏପଟକୁ ଯେତେବେଳେ ଆସିବୁ, ତୋତେ ଲଙ୍ଗଳା କରିକି ପିଟିବି। ସେ ସଂକ୍ରାନ୍ତି ଦିନ ଠାକୁର ଲାଗିଥିଲେ। ମୁଁ ଏମିତି ଯାଇଥିଲି ବାସ୍ ଜୁଆର ହେବା ପାଇଁ, ଦେଖିବା ପାଇଁ। ଜୁଆର ହେଇକି ଆସିଥାନ୍ତି ଘରକୁ। ମୁଁ ଗଲା ପରେ ସେ ମୋତେ ହଠାତ୍ ଦେଖିଲା। ହଠାତ୍ ଦେଖିକି ତିନିଟା ବେତ ଆଣିକି ମୋତେ ବୁଡ଼େଇ ତୁଡ଼େଇ କରି ପିଟିଲା। ମୁଁ ପରିସ୍ରା ବି କରି ପକେଇଲିଣି, କିନ୍ତୁ ସେ ମୋତେ ଛାଡ଼ିଲାନି। ମୁଁ କହିଲି, ମା ଲୋ, ମୋତେ ଛାଡ଼ିଦେ। ମୁଁ କେତେ ନେହୁରା ହେଲି, फिर भी ସେ ମତେ ଛାଡ଼ିଲାନି। ମୋ ହାତ, ଗୋଡ଼, ମୁଣ୍ଡ, ଜାଗା ଅଜାଗା ଯୋଉଠିକି ପାରିଲା ସେଠିକି ପିଟି ଦେଇଗଲା। ମୁଁ ବର୍ତ୍ତମାନ ମୁଣ୍ଡ କୁଣ୍ଡେଇ ପାରୁନି, ଖାଇ ପାରୁନି, ଡ୍ରେସ୍ ପିନ୍ଧି ପାରୁନି, ଶୋଇ ପାରୁନି। ବହୁତ ଅଶ୍ଳୀଳ ଭାଷାରେ ବି, ଠାକୁର କେବେ ବି ସେ ଭାଷା କହିପାରନ୍ତି? ମୋତେ ଅଶ୍ଳୀଳ ଭାଷା କହିକି ଖାଲି ତିନିଟା ବେତ ଯୋଡ଼ିକି ମୋତେ ଖାଲି ପିଟି ଦେଇଗଲା। ଏତେ ଖରାରେ ମୋତେ ସେ ପିଟିଲା। ମୁଁ ଆଉ ଯଦି ମୋତେ ଚାରି ଦଶ ପାର କି ପକେଇଥାନ୍ତା, ମୋ ପ୍ରାଣ ସେଇଠୁ ବାହାରି ଯାଇଥାନ୍ତା। ମୁଁ ମୋ ନିଜ ଜୀବନ ରକ୍ଷା କରିବାକୁ ଚାହିଁକି ମୁଁ ଦୌଡ଼ିକି ସେଠୁ ପଳେଇ ଆସିଲି। ଆଉ ଆସିକି ଭଣ୍ଡାରୀ ପୋଖରୀ ମେଡ଼ିକାଲ ଗଲି। ଗଲା ପରେ ସେଠି ନିଜର ଚିକିତ୍ସା କରାଇକି ଥାନାରେ ଏତଲା ଦେଇକି ଆସିଲି। ହଁ ଆଜ୍ଞା, 6 ମାସ ତଳର ରାଗ ସୁଜାଇଲେ ମହିଳା। ମିଛ କାଳିସୀର ଅଭିନୟ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରି ଚାଲିଲେ। ଭଦ୍ରକ ଅଞ୍ଚଳର ମଙ୍ଗଳା ମନ୍ଦିରରେ ଚାଲିଥିଲା ପୂଜାପାଠ। ମାଙ୍କ ଦର୍ଶନ କରିବାକୁ ଯାଇଥିଲେ ସେଇ ଗାଁର ଜଣେ 26 ବର୍ଷୀୟ ଯୁବତୀ। ଏତିକି ବେଳେ ହଠାତ୍ ତାଙ୍କୁ ଦେଖି ଆଗରୁ କାଳିସୀ ଲାଗିଥିବା ମହିଳା ଜଣକ ମିଛି ମିଛିକା କାଳିସୀ ଲାଗିଥିବା ଅଭିନୟ କରି ଯୁବତୀଙ୍କୁ ଅନାଇ କହିଲେ, "ମତେ 6 ମାସ ତଳେ କଣ କହିଥିଲୁ ମନେ ପକା। ଆଜି ତତେ ମୁଁ ଛାଡ଼ିବି ନାହିଁ।" ଆଉ ତାପରେ ପୂର୍ବ କଳହର ପ୍ରତିଶୋଧ ନେବାକୁ ଯାଇ ବଡ଼ ପାଟିରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତିନୋଟି ବେତ ଧରି ଗୋଡ଼ାଇ ତୁଡ଼ାଇ ପିଟିଲେ ଯୁବତୀଙ୍କୁ। ଶେଷରେ ଯୁବତୀ ଜଣକ ରକ୍ତାକ୍ତ ହେବା ସହ ପ୍ୟାଣ୍ଟରେ ପରିସ୍ରା କରି ପକାଇଥିଲେ। ଜୀବନ ବଞ୍ଚାଇ ଘରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଏହାପରେ ତାଙ୍କ ବାପା, ମା, ଭାଇ ତାଙ୍କୁ ଡାକ୍ତରଖାନା ନେଇଥିଲେ ଚିକିତ୍ସା ନିମନ୍ତେ। ଆଉ ସେଠାରେ ଚିକିତ୍ସିତ ହେବା ପରେ ଏନେଇ ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା ଯୁବତୀ। ଜୁଆର ହବାକୁ ଯାଇଥିଲା। ଜୁଆର ହେଇକି ଆସିଲା। ଆସିଲା ପରେ ତାକୁ ସେଠି ଦେଖିଦେଲା। ଦେଖିଦେଇକି କହିଲା, ତୁ ସେଇଠି ରହିଯା। ସେ ରହିଲା। ରହିଲା ପରେ ତାକୁ ଗଡ଼େଇ ତଡ଼େଇକି ବାଢ଼େଇଲା। ବାଢ଼େଇକିରି ତାକୁ ପକେଇଦେଲା ବେହୋସ କରିକି। ଆଉ ଏଇଆ। ଆଉ ମୁଁ ନଥିଲି, ଲୋକ ସବୁ ଥିଲେ ସେଠି। ଝିଅର ସବୁ ଚାରିଆଡ଼େ ଫାଟି ଯାଇଛି। ହାତ, ଗୋଡ଼, ଜଙ୍ଘ, ବାହାମୂଳି, ମୁଣ୍ଡ ସବୁ ଫାଟି ଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଷୋଳମପୁର ପଞ୍ଚାୟତ ଅନ୍ତର୍ଗତ ବିରୋଳି ହରିଜନ ସାହି ଗାଁରେ। ଉପେନ୍ଦ୍ର ଜେନାଙ୍କ 26 ବର୍ଷୀୟ ଝିଅଙ୍କ ଅଭିଯୋଗ ଅନୁଯାୟୀ, ଉକ୍ତ ଗାଁର ବନମାଳୀ ଜେନାଙ୍କ ସ୍ତ୍ରୀ ଗୌରୀ ଜେନା, ଯାହାକୁ ଦୀର୍ଘ ବର୍ଷରୁ ଗାଁରେ ଥିବା ମଙ୍ଗଳା ପୀଠରେ କାଳିସୀ ଲାଗେ ଆଉ ଠାକୁରାଣୀ ତା ଦେହରେ ସବାରି ହୁଅନ୍ତି। କାଳିସୀ ମା ଗୌରୀ ଜେନା ଓ ଯୁବତୀଙ୍କ ମଧ୍ୟରେ 6 ମାସ ତଳେ ଧାନ ବିଲକୁ କେନ୍ଦ୍ର କରି କଳହ ହୋଇଥିଲା। ସେତେବେଳେ ଗୌରୀ ଧମକ ଦେଇଥିଲେ, ତୁ ଆମ ଆଡ଼େ ଆସିଲେ ତତେ ମୁଁ ଉଲଗ୍ନ କରି ପିଟିବି। ଆଉ ସେହି ଘଟଣାକୁ ନେଇ 6 ମାସ ପରେ ସଂକ୍ରାନ୍ତି ଦିନ ଯୁବତୀ ଜଣକ ଦର୍ଶନ କରିବାକୁ ଯାଇଥିଲେ। ଆଉ ଏହି ସମୟରେ ଯୁବତୀଙ୍କୁ ଦେଖି ମିଛି ମିଛିକା କାଳିସୀ ଲାଗିଥିବା ଅଭିନୟ କରି ପୂର୍ବ କଳହର ପ୍ରତିଶୋଧ ନେବାକୁ ଯାଇ ତିନି ତିନୋଟି ବେତରେ ତୁଡ଼େଇ ତୁଡ଼େଇ ପିଟି ଚାଲିଲେ ମହିଳା। ଏଭଳି ଦୃଶ୍ୟକୁ ଦେଖି ଗାଁ ଲୋକେ କହୁଛନ୍ତି, ଏଭଳି ମାଡ଼ ତ ମା ମାରିବେନି। ଏଇ ମଙ୍ଗଳା ଲାଗେ। ଏଭଳିଆ ମାଡ଼ ତ ଠାକୁର କେବେ ମାରନ୍ତିନି। ତାଙ୍କର ସେ ପୂର୍ବ ଘଟଣାକୁ ନେଇ ମା ମାନୁଛୁ ଆମେ, ଅଛନ୍ତି, ମା ଅଛନ୍ତି। ଏଇ ପୂର୍ବ ରାଗ ନେଇକି ଏଇ କାଳିଶୀ ରୂପ ଧାରଣ କରି ବାଡେଇକି ଅଜାଗା ଜାଗା ସବୁ ଫାଟି ଫୁଟି ଯାଇଛି ଆଉ ମୋବାଇଲଟା ବି ଭାଙ୍ଗିଛି। ଆଉ ଥାନା ଅଭିଯୋଗ ବି ହେଇଛି। ଆଉ ଥାନା ବାଲା ବି ଇନକ୍ୱାରି ଆସିଥିଲେ, ଦେଖିକି ବୁଲିକି ଗଲେ। ନିୟମ ଅନୁସାରେ ଥାନା ବାଲା ଯାହା ନିଷ୍ପତ୍ତି ନେବେ। ଆଉ ତାପରେ ବାପା, ମା, ଭାଇ, ଭଉଣୀ ଯୁବତୀଙ୍କୁ ଡାକ୍ତରଖାନା ନେଇ ସେଠାରେ ଚିକିତ୍ସିତ କରିଥିଲେ। ଆଂଶିକ ସୁସ୍ଥ ହେବା ପରେ ଏନେଇ ଭଣ୍ଡାରୀପୋଖରୀ ଥାନାରେ ଏତଲା ଦେଇଥିଲେ ଯୁବତୀ ଜଣକ। ତେବେ ଦେଖିବାକୁ ବାକି ରହିଲା ଏ ଘଟଣା କେଉଁ ମୋଡ଼ ନେଉଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।